ଦୀର୍ଘ 15 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ସୁରେଶ କୁମାର ବେହେରା ସବୁଠାରୁ ନିରାଶ ହୋଇ ଅସହାୟ ଅବସ୍ଥାରେ ଜୀବନ ଜିଇଁଥିବା ବେଳେ କୌଣସି ସରକାରୀ ସହାୟତା ନ ପାଇ ନିରାଶ ହୋଇ ଭଗବାନଙ୍କ ଭରସାରେ ନିଜ ଭାଗ୍ୟକୁ ଆଦରି ରହୁଥିଲେ। ଶେଷରେ କେନ୍ଦ୍ରାପଡ଼ା ଅଲ୍ ଓଡ଼ିଶା ସେବା ସଂଗଠନର ସଦସ୍ୟମାନେ ଅସହାୟ ସୁରେଶକୁ ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରି ସହାୟତାର ହାତ ବଢ଼ାଇଛନ୍ତି। ସେବା ସଂଗଠନର ଟିମ୍ ଲିଡର ନକୁଳ କୁମାରଙ୍କ ସହିତ ଶ୍ରୀକାନ୍ତ, ଶିବ, ନକୁଳ, ହାପି, ବିକାଶ, ଅଜୟ, ଅଭୟ, ଅବିନାଶ, ଲକ୍ଷ୍ମୀଧର, ଦାମ, ରଶ୍ମି, ରୂପାଲି, ପୂଜା, ସୋନା ପ୍ରମୁଖ ସଦସ୍ୟମାନେ ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଦାନ କରିଥିଲେ। ଅସହାୟକୁ ସହାୟତା ପ୍ରଦାନ କରିବା ଉକ୍ତ ସେବା ସଂଗଠନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ସଂଗଠନର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆପଣଙ୍କ ନାଁଟା ଟିକେ କହିଲେ? ସୁରେଶ କୁମାର ବେହେରା। और ଆପଣ କ'ଣ ହେଇଛି? ମୁଁ 15 ବର୍ଷ ହେଲା ପୋଲିଓ ଘରେ ପଡ଼ିକି ରହିଛି। ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳୁନି। ମୋର ମେଡ଼ିସିନ ଗଛ ବି ମୋତେ କିଛି ମିଳୁନି। ମୁଁ ଏବା ସରକାରକୁ ବହୁତ ଥର କହିନି, କିଛି ମୋତେ ସାହାଯ୍ୟ କରୁନାହାନ୍ତି। ଆପଣ ଏହା ଆଗରୁ ହେଇଥିଲା ନା ଏବେ ଏହା ପୀଡ଼ିତ ହେଇଛି ଆପଣ? 15 ବର୍ଷ ହେଲାଣି ପଡ଼ିକି ରହିନି ବେଡ଼, ଆଜି 15 ବର୍ଷ ହେଲାଣି। ସରକାରୀ ସାହାଯ୍ୟ କିଛି ମିଳିନି ଆଜି ଯାକେ? ସରକାରରୁ କେ ଯାଏ ଯାଏ ଘର ଖଣ୍ଡେ ମତେ ବି ଯାଏ ମିଳିପାରିଲାନି। ମୁଁ ଗୋଟେ ଭାଇଙ୍କ ଘରେ ରହୁଛି। ସରକାର କହି କହି, ସରପଞ୍ଚ କହି କହି, ଆମ ଶାସନଦା ସରପଞ୍ଚ କହି କହି ଖାଲି ଆଜି କାଲି ଆଜି କାଲି ମତେ କହୁଛନ୍ତି। ସେ ଯାଇ ଘର ଖଣ୍ଡେ ବଖରେ ଦଉଛନ୍ତି। ବହୁତ ଖୁସି ଅନୁଭବ ଲାଗୁଛି ଯେ ମତେ ଆଉ କିଛି ସାହାଯ୍ୟ ହୁଅନ୍ତା, ମୁଁ ଆଉ ଟିକେ ଖୁସି ହୁଅନ୍ତି। ସରକାର ତରଫରୁ ମୁଁ ଅନୁରୋଧ କରୁଛି। କେନ୍ଦ୍ରାପଡ଼ା ଅଲ୍ ଓଡ଼ିଶା ସେବା ସଂଗଠନ, ମୁଁ ଜଣେ ମେମ୍ବର। ମୋ ନାଁ ହେଉଛି ମନୋଜ କୁମାର ସ୍ୱାଇଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର, ଯିଏକି ଭାଇଙ୍କର ଭିଡ଼ିଓ କିଛି ଦେଖିଥିଲୁ। और ଭାଇଙ୍କ ଦେହ ବହୁତ ଅସୁସ୍ଥ और ସିଏ ବେଡ଼ରୁ ଉଠି ପାରୁନାହାନ୍ତି और ଦେଖିଲେ ତ ଦୁଃଖ ଲାଗୁଛି। ଯାହା ହଉ, ଆମର ଜଣେ ଟିମ୍ର ମେମ୍ବର ଜଣେ, ସେ ଆମକୁ ସାହାଯ୍ୟ କରିଥିଲେ ଏଇ ଭିଡ଼ିଓଟା ଦେଖେଇବାରେ। और ସେଇ ଭିଡ଼ିଓ ଦେଖିକି ଆମର ଯିଏ ଟିମ୍ ଲିଡର ନକୁଳ ଭାଇ, ୱିଥ୍ ଶିବ ଭାଇ और ଦାମ ଭାଇ और ଯେତିକ ମୋ ଅନ୍ୟ ସଦସ୍ୟ ସମସ୍ତେ ଆଉ ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଆମେ ଏଠି ଆସି ପହଞ୍ଚି ପାରିଛୁ। और ଆମେ କିଛି କିଛି ସାହାଯ୍ୟ କରିକି ଭାଇ କିଛି ହେଲ୍ପ କରିଛୁ। ଭାଇଙ୍କ ମୁହଁରେ କିଛି ଖୁସି ଆଣିପାରିଛୁ କିଛି ମୁହୂର୍ତ୍ତ ପାଇଁ। ଯାହା ଖୁସି ଲାଗୁଛି, ଅନ୍ୟର ସାହାଯ୍ୟ କରିକି ଆମେ ପ୍ରାଉଡ୍ ଫିଲ୍ କରୁଛୁ। ଯାଜପୁରରୁ ନିରଞ୍ଜନ ନାଥଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।